ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଘରେ ଥିବେ, ମାସ୍କ ବ୍ୟବହାର କରୁଥିବେ ଏବଂ ସୁସ୍ଥ ଥିବେ। ତ ଆଜି ଯେଉଁ ଟପିକ୍ ଉପରେ ଆମେ ଆଲୋଚନା କରିବା, ସେ ଟପିକ୍ଟି ହେଉଛି ଫାଷ୍ଟ ଇନ୍ ଇଣ୍ଡିଆ ମେଲ୍, ଯାହାକି ଆମର ଫାଷ୍ଟ ଇନ୍ ଇଣ୍ଡିଆ ମେଲ୍ର ସିରିଜ୍ର ପାର୍ଟ 3ଟି ଅଟେ। ଠିକ୍ ଅଛି, ତାହେଲେ ଯଦି ଆପଣ ପାର୍ଟ 1 ଆଉ ପାର୍ଟ 2ଟି ଦେଖିନାହାନ୍ତି, ତାହାର ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଗୁଡ଼ାକ ଯାଇକି ପରେ ଚେକ୍ କରିପାରିବେ। ଆଉ ଯଦି ଆପଣ ଏହି କ୍ଲାସ୍ର PDF ପାଇବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ୍ରେ ସର୍ଚ୍ଚ କରନ୍ତୁ Life Changer 225 ଏବଂ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ ଏ ଲେଟେଷ୍ଟ ଭିଡ଼ିଓର PDF ପାଇବା ପାଇଁ। ତାହେଲେ ଷ୍ଟାର୍ଟ କରିବା ଆଜିକାର ଭିଡ଼ିଓ ଷ୍ଟାଟିକ୍ GK ପାର୍ଟର ଆମର ପାର୍ଟ 3 ପାର୍ଟିକୁ। ତାହେଲେ କ୍ୱେଶ୍ଚନ୍ଟି କହୁଛି ଯେ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ, ହୁ ଇଜ୍ ଦ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାହେଲେ କ'ଣ ହେବ ଉତ୍ତର ଆପଣଙ୍କର? ଉତ୍ତରଟି ହେବ ଆପଣଙ୍କର ଜଷ୍ଟିସ୍ ହୀରାଲାଲ ଜେ କାଣିଆ। ଠିକ୍ ଅଛି, ନା ସେ କେବେରୁ କେତେ ମସିହାରେ ଥିଲେ ସେ ଆମର ଚିଫ୍ ଜଷ୍ଟିସ୍? ନା 1950ରୁ 1951 ବର୍ଷ ପର୍ଯ୍ୟନ୍ତ ଥିଲେ। ତାପରେ ଯିବା ଆମର ଦ୍ୱିତୀୟ କ୍ୱେଶ୍ଚନ୍ଟିକୁ, ସେ କ'ଣ କହୁଛି ଦେଖନ୍ତୁ। ଫାର୍ଷ୍ଟ ଇଣ୍ଡିଆନ୍ ଟୁ କ୍ଲାଇମ୍ ମାଉଣ୍ଟ ଏଭରେଷ୍ଟ, କହୁଛି ଯେ ପ୍ରଥମ ଭାରତୀୟ। ଏଗୁଡ଼ାକ କ'ଣ ସବୁ ଆମେ ଡିସ୍କସନ୍ କରୁଛେ? ମେଲ୍ ମାନେ ମେନ୍ ଉପରେ ଡିସ୍କସନ୍ କରୁଛେ ଆମେ, ତ ଆପଣ ଫିମେଲ୍ କଥା ଭାବିବେନି ଏଠି। ତ ଆମେ ଯାହା ବି କହିବା ତାହେଲେ ମେଲ୍ ହିଁ ରହିବେ ଏଠି। ତ ସେ କ'ଣ କହୁଛି, ଫାର୍ଷ୍ଟ ଇଣ୍ଡିଆନ୍ ଟୁ କ୍ଲାଇମ୍ ମାଉଣ୍ଟ ଏଭରେଷ୍ଟ, ତ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ କିଏ, ପ୍ରଥମ ଭାରତୀୟ ପୁରୁଷ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତାହେଲେ ସେ କ'ଣ ହେବେ? ନା ସେ ହେବେ ଆମର ଅତୁର ସିଂ ଛେମା। ମନେ ରଖିବେ କ'ଣ? ଅତୁର ସିଂ ଛେମା। ତାହେଲେ ଆପଣଙ୍କ ମନରେ ଗୋଟେ ଷ୍ଟ୍ରାଇକ୍ କରୁଥିବ, ଆମର ତ ଫାର୍ଷ୍ଟ ଚଢ଼ିଥିଲେ କିଏ? ଫାର୍ଷ୍ଟ ଚଢ଼ିଥିଲେ ଆମର ଏଡମୁଣ୍ଡ ହିଲାରି ପ୍ଲସ୍ ନର୍ଗେ ଶେର୍ପା, ଏ 2 ଜଣ ଚଢ଼ିଥିଲେ। ତାହେଲେ ଆମର ଆପଣ ମନରେ ଷ୍ଟ୍ରାଇକ୍ କରୁଥିବ, ଏ ନର୍ଗେ ଶେର୍ପା ତ ଆମର ଫାର୍ଷ୍ଟ କ୍ଲାଇମ୍ କରିଥିଲେ ଆମର ଇଣ୍ଡିଆନ, କିନ୍ତୁ ସେଇ ଭାବନାଟି ଆପଣଙ୍କର ଭୁଲ ଅଟେ। କାହିଁକି ନା ଏ ହେଉଛନ୍ତି ନେପାଳର ନେସନାଲିଟି, ହେଉଛି ଏହାଙ୍କର ନେପାଳ, କିନ୍ତୁ ଆମର ଭାରତୀୟ କୁହାଯାଇଛି। ତ ଯେହେତୁ ଭାରତୀୟ କୁହାଯାଇଛି, ତ ତାହେଲେ କ'ଣ ହେବେ? ଏଇଟା ହେବେ ଆମର ଅତୁର ସିଂ ଛେମା। ଆଉ ଯେଉଁ ଏଡମୁଣ୍ଡ ହିଲାରି, ସେ କେଉଁଠିକାର? ନା ହେଉଛନ୍ତି ସେ ନ୍ୟୁଜିଲ୍ୟାଣ୍ଡର ବାସିନ୍ଦା। ତାପରେ ଯିବା ଆମର ତୃତୀୟ ନମ୍ବର କ୍ୱେଶ୍ଚନ୍ଟିକୁ, ନା କ'ଣ କହୁଛି, ଫାର୍ଷ୍ଟ ଇଣ୍ଡିଆନ୍ ଟୁ କ୍ଲାଇମ୍ ମାଉଣ୍ଟ ଏଭରେଷ୍ଟ ୱିଦାଉଟ୍ ଅକ୍ସିଜେନ୍, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ ପୁରୁଷ ଯିଏକି ବିନା ଅକ୍ସିଜେନ୍ରେ ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ, ତାହେଲେ ସିଏ କିଏ? ତ ସିଏ ହେଉଛନ୍ତି ଆମର ଫୁ ଦର୍ଜି। କିଏ? ନା ସିଏ ହେଉଛନ୍ତି ଆମର ଫୁ ଦର୍ଜି, ବୁଝିପାରିଲେ? ତାହେଲେ ଦେଖିବା ଆମର ଚଢ଼ିଥିଲେ କିଏ ଫାର୍ଷ୍ଟ, ତାହେଲେ କିଏ ଚଢ଼ିଥିଲେ? ଉତ୍ତାର ସିଂ ଛେମା, ସେ ଅକ୍ସିଜେନ୍ ନେଇକି ଚଢ଼ିଥିଲେ। କିଏ? ଉତ୍ତାର ସିଂ ଛେମା। ଆଉ ପ୍ରଥମେ କିଏ କିଏ ଚଢ଼ିଥିଲେ? ଏଡମୁଣ୍ଡ ହିଲାରି ଏବଂ ନର୍ଗେ ଶେର୍ପା। ତାହେଲେ ଆପଣ ଗୋଟେ ଜିନିଷ ମାର୍କ କରନ୍ତୁ, ଏଇ ଶେର୍ପା ୱାର୍ଡ଼ଟି ସବୁଠି ଲାଗୁଛି, କେଉଁ ୱାର୍ଡ଼ଟି? ଶେର୍ପା। ତାହେଲେ ଶେର୍ପା ଜିନିଷଟି କ'ଣ? ନା ଶେର୍ପା ଜିନିଷଟି ହେଉଛି ଏ ମେମ୍ବର ଅଫ୍ ହିମାଲିଆନ୍ ପିପୁଲ ଲିଭିଂ ଅନ୍ ଦି ବର୍ଡର୍ସ ଅଫ୍ ନେପାଳ ଆଣ୍ଡ ଟିବେଟ୍ ରେନ୍ ରାଉଣ୍ଡ ଅଫ୍ ଫର୍ ଦେୟାର ସ୍କିଲ୍ ଇନ୍ ମାଉଣ୍ଟେନିଂ। ସେ କ'ଣ କହୁଛି ଦେଖନ୍ତୁ, ନା ଶେର୍ପା ଗୋଟେ ଜାତି, ସେ କ'ଣ କରେ ନା ହିମାଲୟାନ୍ ଆଉ ଏବଂ ଆମର ନେପାଳ, ଯେଉଁ ନେପାଳ ତିବତ ବର୍ଡର୍ ଅଛି ସେଇଠି ସେମାନେ ବାସ କରନ୍ତି। ସେମାନେ କ'ଣ କରନ୍ତି ନା ମାଉଣ୍ଟ ଏଭରେଷ୍ଟ କିମ୍ବା ମାଉଣ୍ଟେନ୍ ଯେତିକି ଅଛି ସେଠି, ସେଗୁଡ଼ାକୁ ଚଢ଼ାଚଢ଼ି କରନ୍ତି, ମାନେ ଲୋକମାନଙ୍କୁ ଶିକ୍ଷା ଦିଅନ୍ତି ତା ଉପରେ, ସେମାନଙ୍କୁ କ'ଣ କୁହାଯାଏ? ଶେର୍ପା କୁହାଯାଏ ସେ ଜାତିଟିକୁ। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ, ଫାର୍ଷ୍ଟ ଫରେନ୍ ରେସିପିଏଣ୍ଟ ଅଫ୍ ଭାରତରତ୍ନ, ଫାର୍ଷ୍ଟ ରେସିପିଏଣ୍ଟ ଅଫ୍ ଭାରତରତ୍ନ ମାନେ ଫାର୍ଷ୍ଟ ଫରେନ୍ ରେସିପିଏଣ୍ଟ ଅଫ୍ ଭାରତରତ୍ନ କ'ଣ କହୁଛି ଦେଖନ୍ତୁ, ନା ପ୍ରଥମ ବିଦେଶୀ ଯାହାକୁ ଭାରତରତ୍ନ ଦିଆଯାଇଥିଲା। ତ ଏଇ ଯେଉଁ ଖାନ୍ ଅବଦୁଲ ଗଫର ଖାନ୍ ହେଲେ, ତାଙ୍କୁ ଆମର କ'ଣ ଦିଆଯାଇଥିଲା? ପ୍ରଥମ ବିଦେଶୀ ହିସାବରେ ଯାହାକୁ ଭାରତରତ୍ନ ଦିଆଯାଇଥିଲା। ଆଉ ଆମର ଏଇ ଯେଉଁ ଖାନ୍ ଅବଦୁଲ ଗଫର ଖାନ୍କୁ ଅନ୍ୟ କ'ଣ ନାଁରେ ଡକାଯାଏ? ନା ବାଦଶା ଖାନ୍, ଫ୍ରଣ୍ଟିୟର ଗାନ୍ଧୀ ଆଉ ସୀମାନ୍ତ ଗାନ୍ଧୀ ନାଁରେ ବି ଡକାଯାଏ। ତାପରେ ଯିବା ଆମର ପଞ୍ଚମ କ୍ୱେଶ୍ଚନ୍ଟିକୁ, ଫାର୍ଷ୍ଟ ଇଣ୍ଡିଆନ୍ ରେସିପିଏଣ୍ଟ ଅଫ୍ ନୋବେଲ ପ୍ରାଇଜ୍ ଇନ୍ ଇକୋନୋମିକ୍ସ, ତାହେଲେ ଇକୋନୋମିକ୍ସରେ ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିବା ଭାରତୀୟ ଜଣକ କିଏ? ତାହେଲେ କ'ଣ ହେବ ଉତ୍ତର? ଉତ୍ତର ହେବ ଆପଣଙ୍କର ଅମର୍ତ୍ୟ ସେନ। କିଏ ହେବ ଉତ୍ତର? ନା ଉତ୍ତର ହେବ ଆପଣଙ୍କର ଅମର୍ତ୍ୟ ସେନ। ଏହାଙ୍କର ରିସେଣ୍ଟଲି ଗୋଟେ ବୁକ୍ ଲଞ୍ଚ ହେବାକୁ ଯାଉଛି, ସେଇ ବୁକ୍ଟିର ବୁକ୍ଟିର ନାଁଟି କ'ଣ? ନା ସେ ବୁକ୍ଟିର ନାଁଟି ହେଉଛି ଆପଣଙ୍କର ହୋମ୍ ଇନ୍ ଦ ୱାର୍ଲ୍ଡ। କ'ଣ? ହୋମ୍ ଇନ୍ ଦ ୱାର୍ଲ୍ଡ, ଯାହାକି ରିସେଣ୍ଟଲି ଆମର ଲଞ୍ଚ ହେବାକୁ ଯାଉଛି। ଏଗୁଡ଼ାକ ଆମେ ସବୁଦିନ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଗୁଡ଼ାକର ଡିସ୍କସନ୍ କରୁଛେ, କରେଣ୍ଟ ଆଫେୟାର୍ସ ଇଭେଣ୍ଟ ଗୁଡ଼ାକ। ତ ଆପଣ ଯଦି ସେଗୁଡ଼ାକ ଦେଖିବା ପାଇଁ ଚାହୁଁଛନ୍ତି, ତାହାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଗୁଡ଼ାକ ସେଗୁଡ଼ାକ ଚେକ୍ କରିପାରିବେ।
ଆଉ ସବୁ ଏକ୍ଜାମରେ ଯେତିକି ଷ୍ଟାଟିଷ୍ଟିକ୍ସର ୱେଟେଜ୍ ଅଛି ସେତିକି ୱେଟେଜ୍ ଆମର କରେଣ୍ଟ ଆଫେୟାର୍ସର ବି ରହିଛି। ତ ସେଥିପାଇଁ ଆପଣ କରେଣ୍ଟ ଆଫେୟାର୍ସକୁ ଯେତିକି ଧ୍ୟାନ ଦେବେ ଷ୍ଟାଟିଷ୍ଟିକ୍ସକୁ ବି ମଧ୍ୟ ସେତିକି ଧ୍ୟାନ ଦିଅନ୍ତୁ। ତାପରେ ଯିବା ଷଷ୍ଠ ନମ୍ବର କ୍ୱେଶ୍ଚନ୍ଟିକୁ, ଫାର୍ଷ୍ଟ ଇଣ୍ଡିଆନ୍ ପାଇଲଟ୍ କିଏ, ମାନେ କହୁଛି ଯେ ଭାରତର ପ୍ରଥମ ପାଇଲଟ୍ଟି କିଏ, ତାହେଲେ ସେ କିଏ ନା ହେଉଛନ୍ତି, ସେ ହେଉଛନ୍ତି ଆମର JRD ଟାଟା। ତାଙ୍କର ଫୁଲ୍ ନାମଟି କ'ଣ, ନା ଫୁଲ୍ ନାମଟି ହେଉଛି ଆମର ଜାହାଙ୍ଗୀର ରତନଜୀ ଦାଦଭାଇ ଟାଟା। କ'ଣ, ଜାହାଙ୍ଗୀର ରତନଜୀ ଦାଦଭାଇ ଟାଟା। ତାହେଲେ ଆମେ ଉପରେ ଯେତିକି ପାଞ୍ଚଟି କ୍ୱେଶ୍ଚିନ୍ ଡିସ୍କସନ୍ କଲେ ତାକୁ ଆଉ ଥରେ ରିଭାଇଜ୍ କରିଦେବା। ନା କ'ଣ କ'ଣ ଥିଲା, ଆମର ହୀରାଲାଲ ଜେ କାଣିଆ ସେ କ'ଣ ହେଲେ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ତାପରେ ଆମର ପ୍ରଥମ ଭାରତୀୟ ଯିଏକି ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିଲେ ସିଏ କିଏ ହେଲେ, ସିଏ ହେଲେ ଆମର ଉତ୍ତାର ସିଂ ଛେମା। ଆଉ ୱିଦାଉଟ୍ ଅକ୍ସିଜେନ୍ରେ କିଏ ଯାଇଥିଲେ, ଫୁ ଦର୍ଜୀ। ତାପରେ ଭାରତରତ୍ନ କାହାକୁ ଦିଆହେଲା ବିଦେଶୀ ଲୋକଙ୍କୁ, ନା ସେ ହେଲେ ଆମର ଖାନ୍ ଅବଦୁଲ ଗଫର ଖାଁ। ଆଉ କାହାଙ୍କୁ ଇକୋନୋମିକ୍ସରେ ପ୍ରଥମେ ନୋବେଲ ପ୍ରାଇଜ୍ ଦିଆଯାଇଥିଲା ଭାରତର, ନା ସିଏ ହେଲେ ଆମର ଅମର୍ତ୍ୟ ସେନ। ଆଉ ଆମର ଏଇ କ'ଣ ହେଇଗଲେ, ପ୍ରଥମ ପାଇଲଟ୍ କିଏ ହେଇଗଲେ, ପାଇଲଟ୍ ହେଇଗଲେ ଆମର JRD ଟାଟା। ତାପରେ ଯିବା ଆମର ସପ୍ତମ କ୍ୱେଶ୍ଚନ୍ଟିକୁ, ଫାର୍ଷ୍ଟ ଇଣ୍ଡିଆନ୍ ରେସିପିଏଣ୍ଟ ଅଫ୍ ଅସ୍କାର ଆୱାର୍ଡ଼। ତାହେଲେ ପ୍ରଥମ ଭାରତୀୟ ଯାହାଙ୍କୁ ଅସ୍କାର ପ୍ରାଇଜ୍ ଦିଆଯାଇଥିଲା ସିଏ କିଏ, ନା ସିଏ ହେଉଛନ୍ତି ଆମର ଭାନୁ ଆଥୈୟା। କିଏ ଭାନୁ ଆଥୈୟା, କ'ଣ କେଉଁ କ୍ୟାଟାଗୋରିରେ ସିଏ ପାଇଛନ୍ତି, ନା କଷ୍ଟ୍ୟୁମ୍ ଡିଜାଇନର ଆକାରରେ ପାଇଛନ୍ତି। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ, ଫାର୍ଷ୍ଟ ଇଣ୍ଡିଆନ୍ ସ୍ପେସ୍ ଟୁରିଷ୍ଟ। ତାହେଲେ ସିଏ କହୁଛି ଯେ ପ୍ରଥମ ଭାରତୀୟ ଯିଏକି ଆମର ସ୍ପେସ୍ ସ୍ପେସ୍ରେ ତାଙ୍କୁ ଟୁରିଷ୍ଟ ଆକାରରେ ନିଆଯାଇଥିଲା, ତା ସେ କିଏ, ନା ସିଏ ହେଉଛନ୍ତି ଆମର ସନ୍ତୋଷ ସନ୍ତୋଷ ଜେ କୁଲାଙ୍ଗାରା। ତ ଏଠି ଯଦି ଆମେ କିଛି ସର୍ଟ ଟ୍ରିକ୍, ମାନେ ମେମୋରି ଟ୍ରିକ୍ ୟୁଜ୍ କରିବା, ଏଇ ମେମୋରି ଟ୍ରିକ୍ ଗୁଡ଼ାକ ଆମର ଖାଲି ଆମେ ରିପ୍ରେଜେଣ୍ଟେସନ୍ ପ୍ରପୋଜ୍ରେ ୟୁଜ୍ କରୁଛେ, ମାନେ ସେଗୁଡ଼ାକ କାହାରିକୁ ଏତେ ଆଉଟ୍ କରିବା ପାଇଁ ଆମେ ୟୁଜ୍ କରୁନି, ସେଗୁଡ଼ାକ ଖାଲି ଆପଣଙ୍କୁ ମନେ ରଖାଇବା ପାଇଁ। ଆପଣ ଭାବିବେନି ଯେ ଏଇଟା ଆମର ଭାବନାକୁ ଠେସ୍ ପହଞ୍ଚାଉଛି, ସେମିତି କିଛି ନୁହଁ। ଆମେ ଏଗୁଡ଼ାକ ଖାଲି ମନେ ରଖିବା ପର୍ପୋଜ୍ରେ ୟୁଜ୍ କରୁଛେ। ଦେଖନ୍ତୁ ଏହା ଏଇଟାକୁ କେମିତି ମନେ ରଖିବା, ଦେଖନ୍ତୁ ଏ କୁଳାଙ୍ଗାରା ଏ ୱାର୍ଡ଼ଟିକୁ ଦେଖନ୍ତୁ। ତ କ'ଣ ହେବ ନା, ଆମେ କହିବା ଯେ ଏ ଯେତେ ବି କୁଳାଙ୍ଗାର ଲୋକ ଅଛନ୍ତି ସେମାନଙ୍କୁ ପୃଥିବୀରୁ ବାହାରକୁ ପଠାଇ ଦିଅ। ତ କୁଳାଙ୍ଗାରା କ'ଣ ହେଲେ, କୁଳାଙ୍ଗାରାରୁ କ'ଣ ମନେ ରଖିପାରିବା, ନା ଆମେ ପ୍ରଥମ ଭାରତୀୟ ଯାହାକୁ ସ୍ପେସ୍ ଟୁରିଷ୍ଟ ଆକାରରେ ନିଆଯାଇଥିଲା। ଆମେ କହିବା ଯେ ଏ କୁଳାଙ୍ଗାର ଲୋକମାନେ ଯେତେ ଅଛନ୍ତି ତାଙ୍କୁ ପୃଥିବୀରୁ ବାହାରକୁ ପଠାଇ ଦିଅ, ବୁଝିପାରିଲେ। ତ ଏଇଠୁ ଆପଣଙ୍କର ମନେ ରହିଯିବ ଯେ କୁଳାଙ୍ଗାର ଲୋକମାନେ କୁଳାଙ୍ଗାରା, ସେ କିଏ ହେଲେ ସନ୍ତୋଷ ଜେ କୁଳାଙ୍ଗାରା, ଠିକ୍ ଅଛି। ଆମେ ପୁଣି ଥରେ କହି ରଖୁଛେ ଯେ ଏଇଗୁଡ଼ାକ ଆପଣଙ୍କୁ ଖାଲି ବୁଝାଇବା ପାଇଁ ରିପ୍ରେଜେଣ୍ଟେସନ୍ ପ୍ରପୋଜ୍ରେ ୟୁଜ୍ କରୁଛେ, ନା କି ଆପଣଙ୍କର ମାନସିକ ଭାବନା ଚେତନାକୁ ଠେସ୍ ପହଞ୍ଚାଇବା ପାଇଁ, ନା କି ଏଇ ଯେଉଁ ଆମର ସନ୍ତୋଷ ଜେ କୁଳାଙ୍ଗାରା କି ଯେକୌଣସି ନାଁ ନେଉଛେ ସେମାନଙ୍କୁ କିଛି ଠେସ୍ ପହଞ୍ଚାଇବା ପାଇଁ, ଠିକ୍ ଅଛି। ତାପରେ ଯିବା ଆମର ପରବର୍ତ୍ତୀ କ୍ୱେଶ୍ଚନ୍ଟି, ଫାର୍ଷ୍ଟ ପୋଷ୍ଟ ଅଫିସ୍ ଇନ୍ ଇଣ୍ଡିଆ ସେଇଟା କେଉଁଠାରେ ସ୍ଥାପନ କରାଯାଇଥିଲା, ପ୍ରଥମ ପୋଷ୍ଟ ଅଫିସ୍ ଭାରତରେ କେଉଁଠି ସ୍ଥାପନ କରାଯାଇଥିଲା, ଏବଂ ସେଇଟା କାହା ଦ୍ୱାରା ସ୍ଥାପନ କରାଯାଇଥିଲା। ତ ସେଇଟା କାହା ଦ୍ୱାରା ସ୍ଥାପନ କରାଯାଇଥିଲା, ନା ସେଇଟା ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ, ଯେଉଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲା ତାହା ଦ୍ୱାରା ସ୍ଥାପନ କରାଯାଇଥିଲା। କେଉଁଠି, ନା କୋଲକାତାରେ। କେବେ, ନା 1727 ମସିହାରେ। 1727 ମସିହାରେ କୋଲକାତାରେ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ଫାର୍ଷ୍ଟ ପୋଷ୍ଟ ଅଫିସ୍ ନିର୍ମାଣ କରାଯାଇଥିଲା। ତ କୋଲକାତାରେ ହିଁ କିପାଇଁ କରାଗଲା, ନା ଆପଣ ହିଷ୍ଟ୍ରି ଯଦି ପଢ଼ିଥିବେ ଭଲକି ମନେ ରଖିଥିବେ ତାହେଲେ ଜାଣିଥିବେ ଯେ ଆମର ଏଇ ବ୍ରିଟିଶର ବ୍ରିଟିଶ କଲୋନୀ ଇଣ୍ଡିଆରେ ସେମାନେ କୋଲକାତାରେ ହିଁ ପ୍ରାୟ ଟାଇମ୍, ମାନେ କ'ଣ କରୁଥିଲେ, ସେଇଠୁ ରହିକି ରାଜୁତି କରୁଥିଲେ, ପରେ ପରେ ତାଙ୍କର ହେଡ଼କ୍ୱାର୍ଟର ଦିଲ୍ଲୀକୁ ସିଫ୍ଟ କଲେ। ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍ଟିକୁ, ଫାର୍ଷ୍ଟ ଇଣ୍ଡିଆନ୍ ପ୍ରାଇମ୍ ମିନିଷ୍ଟର ଟୁ ରିଜାଇନ୍ ଫ୍ରମ୍ ଅଫିସ୍, ସେ କ'ଣ କହୁଛି ଦେଖନ୍ତୁ, ନା ପ୍ରଥମ ଭାରତୀୟ ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀ ଯିଏକି ତାଙ୍କ ପ୍ରାଇମ୍ ମିନିଷ୍ଟର ଅଫିସ୍ରୁ ହିଁ ରିଜାଇନ୍ ଦେଇଥିଲେ, ତ ସିଏ କିଏ, ନା ସିଏ ହେଉଛନ୍ତି ଆମର ମୁରାଜୀ ଦେଶାଇ। କିଏ, ନା ମୁରାଜୀ ଦେଶାଇ, ତାହେଲେ ତାଙ୍କ ବିଷୟରେ ଟିକିଏ ଡିସ୍କସନ୍ କରିବା। ନା ସେ ଥିଲେ କ'ଣ, ନା ଫାର୍ଷ୍ଟ ନନ୍ କଂଗ୍ରେସ ପ୍ରାଇମ୍ ମିନିଷ୍ଟର, ଆଉ ଫୋର୍ଥ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଏଇଟା ମନେ ରଖିବେ। କ'ଣ, ନା ଫୋର୍ଥ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ। ସେ ପଚାରିଦେବ ଯେ ମୁରାଜୀ ଦେଶାଇ ଯିଏକି ପ୍ରଥମ ଭାରତୀୟ ପ୍ରାଇମ୍ ମିନିଷ୍ଟର ରିଜାଇନ୍ କରିଥିଲେ କେଉଁଠୁ, ନା ପୋଷ୍ଟ ଅଫିସ୍ରୁ, ନା ସରି ଅଫିସ୍ରୁ, ତାହେଲେ ସେ କେତେ ନମ୍ବର ପ୍ରାଇମ୍ ମିନିଷ୍ଟରଟି ଥିଲେ, ତାହେଲେ କେତେ ନମ୍ବର ହେବ, ସେଇଟା ଫୋର୍ଥ ନମ୍ବର ହେବ, ବୁଝିପାରିଲେ। ତାହେଲେ ଆମେ ଏଇଟାକୁ ମନେ କେମିତି ରଖିବା, ନା ଏଇ ଯେଉଁ ହେଲା ମୁରାଜୀ ଦେଶାଇ, ସେ ତାକୁ ଏମିତି ମନେ ରଖିବା ଯେ ଜଣେ ସେ ପ୍ରାଇମ୍ ମିନିଷ୍ଟରକୁ କହିଲେ ଯେ ଆପଣ ଆପଣଙ୍କ ପ୍ରାଇମ୍ ମିନିଷ୍ଟର ପଦରୁ ରିଜାଇନ୍ ଦେଇ ଦିଅନ୍ତୁ, ତାହେଲେ ସେ କ'ଣ କହିଲେ, ନା ସେ କ'ଣ କହିଲେ, ନା ମୁଁ ରାଜି, ମୁଁ ରାଜି ଦେଶାଇ, ମାନେ ଦେଶ ଯାଉ ମୁଁ ରାଜି। ସେ କ'ଣ କହିଲେ, ମୁଁ ରାଜି, ମୋତେ ରିଜାଇନ୍ କରିଦିଅ, ମୁଁ ରାଜି। ତ ଆଜିକାର ଷ୍ଟାଟିକ୍ ଜିକେ ପାର୍ଟରେ ଏତିକି ହିଁ। ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ାକ ପସନ୍ଦ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ
ଭିଡ଼ିଓର PDF ଦରକାର ଆପଣ ଟେଲିଗ୍ରାମ ଜୋନ୍ରେ କରିକି ସେଠି ସର୍ଚ୍ଚ କରନ୍ତୁ ଲାଇଫ୍ ଚେଞ୍ଜର 225 ଏବଂ ଏହାର PDFକୁ ଡାଉନଲୋଡ଼୍ କରି ରିଭାଇଜ୍ କରନ୍ତୁ। ଧନ୍ୟବାଦ।